ولكن
ନାଉରୀ ଭାଇ କହୁଛନ୍ତି ଯେ କଂସ ତାକୁ ମନା କରିଛି ସେ କାହାକୁ ପାର କରିବ ନାହିଁ ଗପପୁରରେ ମଥୁରାପୁରରେ ସେ ବଢୁଛି ତାଙ୍କ ଶତ୍ରୁ ନାଉରୀ ଭାଇକୁ ଯଥାର୍ଥ ପ୍ରମାଣ ଦେବା ମଥୁରା ହାଟକୁ ଦହି ବିକ୍ରି କରିଯିବା ¡Gracias!
କଂସ କହିଲା ଗୋପପୁରରେ ମୋର ଶତ୍ରୁ ବଢୁଛନ୍ତି ସେ କୃଷ୍ଣ ରୂପରେ ଚକ୍ରଧର ଅଛନ୍ତି ହାଁ ତା ମାୟା ପରା ଦେବେ ଗୋଚର କାହୁଁ ଜାଣିବେ ନର ଛାର ହାଁ